କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣि। କର୍ମ କରିବାରେ ହିଁ ତୁମର ଅଧିକାର ରହିଛି। କର୍ମର ଫଳ ଉପରେ ତୁମର କଦାପି ଅଧିକାର ନାହିଁ। ତେଣୁ ତୁମେ କର୍ମଫଳର କାରଣ ହୁଅ ନାହିଁ ତଥା ତୁମର କର୍ମ ନ କରିବାରେ ବି ଆସକ୍ତି ନ ହେଉ। କର୍ମଣି ପଦ ଏଠାରେ କେଉଁ କର୍ମର ବାଚକ ଏବଂ ତୁମର କର୍ମ କରିବାରେ ହିଁ ଅଧିକାର ଅଛି, ଏପରି କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଏବଂ ପରିସ୍ଥିତି ଅନୁସାରେ ଯେଉଁ ଲୋକ ପାଇଁ ଯେଉଁ କର୍ମ ବିହିତ, କର୍ମଣି ପଦଟି ହେଉଛି ତାହାର ବାଚକ। କର୍ମଣି ପଦଟି ଶାସ୍ତ୍ର ନିଷିଦ୍ଧ ପାପ କର୍ମର ବାଚକ ନୁହେଁ, କାରଣ ପାପ କର୍ମରେ ମନୁଷ୍ୟର ଅଧିକାର ନାହିଁ। ମନୁଷ୍ୟ ତ ରାଗ ଦ୍ୱେଷର ବଶବର୍ତ୍ତୀ ହୋଇ ପାପ କର୍ମରେ ପ୍ରବୃତ୍ତ ହୋଇଯାଏ। ଏହା ତାହାର ଅନଧିକାର ଚେଷ୍ଟା। ତେଣୁ ଏପରି କର୍ମ କରୁଥିବା ଲୋକକୁ ନରକ ଦୁଃଖ ଭୋଗ ଦଣ୍ଡ ଦିଆଯାଏ। ତୁମର କର୍ମ କରିବାରେ ହିଁ ଅଧିକାର ଅଛି କହି ଭଗବାନ ଯେଉଁ ଭାବ ପ୍ରକାଶ କରିଛନ୍ତି, ତାହା ହେଉଛି, ଏହି ମନୁଷ୍ୟ ଶରୀରରେ ହିଁ ଜୀବକୁ ନୂତନ କର୍ମ କରିବାର ସ୍ୱତନ୍ତ୍ରତା ଦିଆଯାଏ। ଏଣୁ ସେ ଯଦି ନିଜର ଅଧିକାର ଅନୁସାରେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରୁଥାଏ ଏବଂ ସେହି କର୍ମରେ ତଥା ତାହାର ଫଳରେ ସର୍ବଥା ଆସକ୍ତି ତ୍ୟାଗ କରି ସେହି କର୍ମକୁ ପରମାତ୍ମାଙ୍କ ପ୍ରାପ୍ତିର ସାଧନ କରିଦିଏ, ତେବେ ସେ ସହଜରେ ପରମାତ୍ମାକୁ ପାଇପାରେ। ତୁମକୁ ବର୍ତ୍ତମାନ ମନୁଷ୍ୟ ଶରୀର ମିଳିଛି, ତେଣୁ ତୁମର କର୍ମରେ ଅଧିକାର ରହିଛି। ତେଣୁ ତୁମେ ଏହି ଅଧିକାରର ସଦୁପଯୋଗ କରିବା ଉଚିତ। ମନୁଷ୍ୟର କର୍ମ କରିବାରେ ହିଁ ଅଧିକାର ଅଛି, କିନ୍ତୁ କର୍ମକୁ ସ୍ୱରୂପତଃ ତ୍ୟାଗ କରିବାରେ ସେ ସ୍ୱତନ୍ତ୍ର ନୁହେଁ। ଯଦି ସେ ଅହଙ୍କାର ତଥା ଦୁରାଗ୍ରହ ପୂର୍ବକ କର୍ମ ତ୍ୟାଗ କରିବାକୁ ଚେଷ୍ଟା କରେ, ତେବେ ମଧ୍ୟ ସେ ସର୍ବଥା କର୍ମ ତ୍ୟାଗ କରିପାରିବ ନାହିଁ, କାରଣ ତାର ସ୍ୱଭାବ ତାକୁ ବାଧ୍ୟ କରି କର୍ମରେ ଲଗାଇଦେବ। ଏପରି କଲେ ସେହି ଅଧିକାରର ଦୁରୁପଯୋଗ ହୁଏ ତଥା ବିହିତ କର୍ମକୁ ତ୍ୟାଗ କରିବା ଦ୍ୱାରା ଶାସ୍ତ୍ରାଜ୍ଞା ତ୍ୟାଗ କରୁଥିବାରୁ ମନୁଷ୍ୟକୁ ଦଣ୍ଡ ଭୋଗ କରିବାକୁ ବି ପଡ଼େ। ଅତଏବ ତୁମକୁ କର୍ତ୍ତବ୍ୟ କର୍ମ ଅବଶ୍ୟ କରିବାକୁ ପଡ଼ିବ। ତୁମେ ତାହା କଦାପି ତ୍ୟାଗ କରିପାରିବ ନାହିଁ।